ଆଜି ଦେଖିବାକୁ ପାଇବେ ଆଜି ମାଧବୀ ଆଉ ବିକ୍ରମ ମିଶି ଗୋଟେ ଶିବ ଭକ୍ତ ମହିଳା ପାଖେ ଯାଇଥିବେ ଗୌରୀକୁ ଜୀବନରୁ ମାରିଦେବାକୁ ସୁପାରି ଦେବା ପାଇଁ। ହଁ ଦର୍ଶକ ବନ୍ଧୁ, ମାଧବୀ ସେଇ ମହିଳାକୁ ଗୌରୀର ଫଟୋ ଦେଇ କହିବ ଆକୁ ଜୀବନରୁ ମାରିବାର ଅଛି। ତାପରେ ବିକ୍ରମ ଗୋଟେ ବ୍ୟାଗରେ ପଇସା ଦବ ଆଉ କହିବ ଏ କାମ କେବଳ ଆପଣ ହିଁ କରିପାରିବେ, କାରଣ ସିଏ ବି ଆପଣଙ୍କ ଭଳି ଜଣେ ଶିବ ଭକ୍ତ ଆଉ ଲୁହାକୁ କାଟେ। ଆଉ ମାଧବୀ କହିବ ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ତାପରେ ଏଇ ମହିଳା ଫଟୋକୁ ଦେଖି କହିବ ତମ କାମ ହେଇଯିବ। ଆଉ ଏପଟେ ଗୌରୀ ତାଙ୍କ ଆଖିରେ କଜଲ ଲଗାଉଥିବେ ଆଉ ତାଙ୍କ ଆଖି ଲାଗିଯିବ। ଆଉ ଗୌରୀ ଦେଖିବେ ଯେ ସେଇ ମହିଳାକୁ ଗୋଟେ କାର ଆସି ଆକ୍ସିଡେଣ୍ଟ କରିଦେଉଛି। ଏହା ଦେଖି ଗୌରୀ ପୁରା ଛାନିଆ ହେଇଯିବେ। ତ ଦର୍ଶକ ବନ୍ଧୁ, ଏ ମହିଳା କ'ଣ ଏମାନଙ୍କ କାମ କରିବ ନା ମନା କରିଦେବ? କମେଣ୍ଟ କରି ଜଣାନ୍ତୁ। ତ ଆଜି ବୋଲି କିଛି ଜବରଦସ୍ତ ସିନ୍ ଦେଖିବାକୁ ପାଇବେ।